হাই গুড মর্নিং এভরিওয়ান মাই ফ্রেন্ডস বর্তমান মু দেখুছি আজি সকালুয়া পরিবেশ কেমিতে হইছি বর্ষা পাগ পুনি ঘাটি অঞ্চল মধ্য দেই মু যাত্রা করুছি মাটি রাস্তা মধ্য দেই বাইক চলাইবা ভারি কষ্টকর তথাপি বি যে কোনসি কার্য সকাশ লক্ষ্যস্থলরে পৌঁছিবা নিতান্ত জরুরি দেখন্তু যাওছি জঙ্গল পাহাড় ঘেরা অঞ্চল যেউঠারে কি জঙ্গল মধ্য দিয়ে রাস্তাটি যাইছি দেখন্তু মোর যাত্রা কেমিতি রহিব আপন মানে অনুভব করি পারিবে যে জঙ্গল মধ্যে দে যাত্রা কেমিতি ଥିଲା ଏକ ଜଙ୍ଗଲ ମଧ୍ୟରେ ନଦୀ ନଦୀ ଗୋଟେ ବହି ଯାଉଛି ଯାହାକି ସୁନ୍ଦର ଝରଣା ସ୍ୱରୂପ ବଡ଼ ନଦୀଟି ଏଠି ସୃଷ୍ଟି ହୋଇଛି ଆପଣମାନେ ଦେଖୁଛନ୍ତି ଯେ ବର୍ଷା ସକାଶୁ ପାଣିର ମାତ୍ରା ବି ବଢିଯାଇଛି ଯାହାକି ଖରାଦିନ ଏଥିରେ ବହୁତ କମ୍ ପାଣି ଯାଇଥାଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଶ୍ଚୟ ଆପଣମାନେ ଦେଖୁଥିବେ ଯେ ମେଘ କେମିତି ଆଡ଼ୁଆଳରେ ରଖିଛି ବର୍ଷାକୁ ଯାହାକି ଯଦି ତାହା ଘନୀଭୂତ ହେବ ପୁଣି ବର୍ଷା ହେବାର ବି ସମ୍ଭାବନା ରହିଛି ବୁଦାଳିଆ ବାଉଁଶ ଗଛ ମଧ୍ୟ ଏଠାରେ ରହିଛି ଯାହାକି ବର୍ଷା ଦିନ ସବୁ ଶୂନଶାନ ମନେ ହେଲେ ମଧ୍ୟ ବର୍ଷା ପାଦରେ ଜଙ୍ଗଲର ଦୃଶ୍ୟ ଏକ ଭିନ୍ନ ମନେ ହୋଇଥାଏ ଯାହାକି ଅଶାନ୍ତ ମନକୁ ଶାନ୍ତ ମଧ୍ୟ ଆଣିଦେଇଥାଏ ଦେଖୁଛନ୍ତି ନଦୀର ସ୍ରୋତ ଧାରାବାହିକ ଭାବରେ ବହି ଚାଲିଛି କାରଣ ବହୁଳ ମାତ୍ରାରେ ବର୍ଷା ହେବା ସକାଶୁ ନଦୀର ଜଳସ୍ତର ଯାହାକି ବଢି ଚାଲିଛି ଛୋଟ ଛୋଟ ନଦୀ ଗୁଡିକ ମଧ୍ୟ ଅଧିକ ପାଣି ଧାରଣ କରୁଛନ୍ତି ସୌନ୍ଦର୍ଯ୍ୟ ମତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ ଯେ ଏହି ପ୍ରକୃତିର ଦୃଶ୍ୟ ପ୍ରତ୍ୟେକଙ୍କୁ ଯେଉଁମାନେ କି ପ୍ରକୃତିରେ ରହି ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ଚାହିଁବେ ସେମାନେ ନିଶ୍ଚୟ ଆନନ୍ଦ ପାଇବେ ଦେଖୁଛନ୍ତି ଏ ବନାଞ୍ଚଳ ମଧ୍ୟରେ କେମିତି ପାଣି ବହି ଚାଲିଛି ଏହାର ଅପୂର୍ବ ସୌନ୍ଦର୍ଯ୍ୟ କହିଲେ ଏହି ସୌନ୍ଦର୍ଯ୍ୟକୁ ଦେଖିବା ପରେ ନିଶ୍ଚୟ ଆପଣମାନଙ୍କ ମନରେ ଖୁସି ଲାଗିବ ଆନନ୍ଦ ଆସିବ ତେଣୁ ଅନୁରୋଧ କରୁଛି ମାଇ ରିକ୍ୱେଷ୍ଟ ଏକ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ନେକ୍ସଟ ଭିଡିଓ ଆପଣମାନଙ୍କର ନୋଟିଫିକେସନ ପାଇଁ ଅନୁରୋଧ କରୁଛି ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଧନ୍ୟବାଦ